ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଜମ୍ମୁ କାଶ୍ମୀର ପରିସ୍ଥିତି ଅସମ୍ଭାଳ, ଆତଙ୍କବାଦୀଙ୍କ ବିରୋଧରେ ବ୍ୟାପକ ଅଭିଯାନ, 9 ଦିନ ଭିତରେ 13 ଜଣ ଆତଙ୍କବାଦୀ ନିହତ, ପୁଞ୍ଚରେ ଆଉ 5 ଜଣ ଅଟକ, ପ୍ରବାସୀଙ୍କ ହତ୍ୟା ଘଟଣାର ତଦନ୍ତ ଭାର ନେଲା ଏନ୍ଆଇଏ। ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ନରଭାନେ ପରଖିଲେ ରାଜ୍ୟ ଓ ଏଲ୍ଓସିର ସ୍ଥିତି। ପାକିସ୍ତାନର ପୁଣି ମିଥ୍ୟା ପ୍ରଚାର, ବୁଡ଼ାଜାହାଜ ଆକ୍ରମଣ ନେଇ ମିଥ୍ୟା ଭିଡିଓ ଜାରି କଲା ପାକ୍ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ। ଭାରତ ପାକିସ୍ତାନ T20 ମ୍ୟାଚ୍ ବର୍ଜନ ପାଇଁ ଆହ୍ୱାନ ଦେଲା ଆମ ଆଦମୀ ପାର୍ଟି, ସ୍ୱର ମିଳାଇଲେ ଓୱାଇସି। ଉତ୍ତରାଖଣ୍ଡରେ ବର୍ଷା ବିପ୍ରାତ, 24ରୁ ଅଧିକ ଲୋକଙ୍କ ପ୍ରାଣହାନି, ବ୍ୟାପକ କ୍ଷୟକ୍ଷତି। ରାମଗଡ଼, ଖଇରାନା ଓ ନୈନିତାଲରେ ଖଣ୍ଡ ପ୍ରଳୟ, ବିପନ୍ନ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଧୋଇଗଲା କାଠ ଗୋଦାମ ଓ ଟ୍ରେନ୍ ଲାଇନ, ବହୁ ଟ୍ରେନ୍ର ଚଳାଚଳ ବାତିଲ, ଝାଡ଼ଖଣ୍ଡରେ ପ୍ରବଳ ବର୍ଷା। କେରଳରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି, ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ, ଅନେକ ଅଞ୍ଚଳ ଜଳାର୍ଣ୍ଣବ, ପୁଣି ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ଅବସ୍ଥାରେ, ପଶ୍ଚିମବଙ୍ଗରେ ବର୍ଷା ଜାରି, ମଧ୍ୟପ୍ରଦେଶରେ ବର୍ଷା ବିପ୍ରାତ। ଦେଶରେ 24 ଘଣ୍ଟା ଭିତରେ 13,058 ଜଣ କରୋନାରେ ଆକ୍ରାନ୍ତ, ମୋଟ 1,83,118 ଜଣ ସକ୍ରିୟ ସଂକ୍ରମିତ। ଏପର୍ଯ୍ୟନ୍ତ 90 କୋଟି ଲୋକଙ୍କର କରାଯାଇ ସାରିଲାଣି ଟିକାକରଣ, 164 ଜଣଙ୍କର ମୃତ୍ୟୁ, ବଢୁଛି ଆରୋଗ୍ୟ ହାର। ଦେଶବ୍ୟାପୀ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଳିତ, ଇଦ୍ ମିଲାଦ୍ ଉପଲକ୍ଷେ ମୁସଲିମ ସମ୍ପ୍ରଦାୟଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଶାହରୁଖଙ୍କ ସମର୍ଥନରେ ଆଗେଇ ଆସିଲା ଶିବସେନା, ଏନ୍ସିବି ସମ୍ପର୍କରେ ତଦନ୍ତ ପାଇଁ ପ୍ରାର୍ଥନା କରି ସୁପ୍ରିମକୋର୍ଟରେ ମାମଲା ଦାୟର କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତଥା ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ। ବୁଧବାର ଦିନ ଶାହରୁଖଙ୍କ ପୁଅ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶା ହାଇକୋର୍ଟର 3 ନବନିଯୁକ୍ତ ବିଚାରପତିଙ୍କ ଶପଥ ଗ୍ରହଣ ଉତ୍ସବ, ଜଷ୍ଟିସ ମୃଗାଙ୍କ ଶେଖର ସାହୁ, ଜଷ୍ଟିସ ରାଧାକୃଷ୍ଣ ପଟ୍ଟନାୟକ ଓ ଜଷ୍ଟିସ ଶଶିକାନ୍ତ ମିଶ୍ରଙ୍କୁ ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧର। ବିଚାରପତି ସଂଖ୍ୟା 17କୁ ବୃଦ୍ଧି। କଳାହାଣ୍ଡି ମହାଲିଙ୍ଗ ସନ୍ସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ନିଖୋଜ ଘଟଣା, ହତ୍ୟା କରି ଶବ ପୋତି ଦିଆଯାଇଥିବା ସନ୍ଦେହରେ ନିର୍ମାଣାଧୀନ ଷ୍ଟାଡିୟମରେ ମାଟି ଖୋଳାଯାଇ ଗଳିତ ଶବ, ଚେନ୍ ଓ ପାଉଁଜି ଉଦ୍ଧାର। ଜବତ ହେଲା ପୋଲିସ ହେପାଜତରୁ ଚମ୍ପଟ ମାରିଥିବା ସ୍କୁଲ ସଭାପତି ଗୋବିନ୍ଦ ସାହୁଙ୍କ କାର, 2 ଅଟକ। ରାଜ୍ୟରେ 24 ଘଣ୍ଟାରେ 556 ଜଣ କରୋନାରେ ଆକ୍ରାନ୍ତ, କ୍ୱାରେଣ୍ଟାଇନ୍ରୁ 324 ଓ 232 ସ୍ଥାନୀୟ ସଂକ୍ରମିତ, ଖୋର୍ଦ୍ଧାରୁ ସର୍ବାଧିକ 305 ପଜିଟିଭ ଚିହ୍ନଟ, ମୋଟ 10,35,973 ଜଣ ସଂକ୍ରମିତ, 4 ଜଣଙ୍କର ମୃତ୍ୟୁ, ମୋଟ ମୃତ୍ୟୁ ସଂଖ୍ୟା 8,294କୁ ବୃଦ୍ଧି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପୁଣି 2,40,00,000 ଟଙ୍କା ମୂଲ୍ୟର ବ୍ରାଉନ ସୁଗର ଜବତ, 2 ମହିଳାଙ୍କ ସମେତ 3 ଜଣ ଗିରଫ। ଡାଇମଣ୍ଡ ହୋଟେଲରୁ ଜବତ ହେଲା ବ୍ରାଉନ ସୁଗର, ହୋଟେଲ ମାଲିକ ଅଟକ। ଭୁବନେଶ୍ୱର ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲା, 3ଟି ବାର୍ରେ ଏକାଠି ବସିଥିଲେ 4 ସାଙ୍ଗ, ମଦ ଓ ଖାଦ୍ୟ ବାବଦରେ ବିଲ୍ ହୋଇଥିଲା 67,000 ଟଙ୍କା। ମନୀଷଙ୍କ ମୋବାଇଲ ପଡିଛି ମୃତଦେହ ମିଳିଥିବା ପୋଖରୀ ଭିତରେ, ସୂଚନା ଦେଲା କମିଶନରେଟ ପୋଲିସ। ବିପଦରେ ବାଘ ବଂଶ, ଏସ୍ଟିଏଫ ଦ୍ୱାରା ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳର 2 କଲରା ପତ୍ରିଆ ବାଘଙ୍କ ଛାଲ ଉଦ୍ଧାର, ବିକ୍ରି ପାଇଁ ଡିଲ୍ ବେଳେ ଧରିଲା ଏସ୍ଟିଏଫ। ବାଘ ଛାଲ ଓ ବଜ୍ରକାପ୍ତାର ଚୋରା କାରବାର ବିରୋଧରେ ବନ ବିଭାଗର ବ୍ୟାପକ ଅଭିଯାନ। କୁମାର ପୂର୍ଣ୍ଣିମାରୁ ଆରମ୍ଭ ହେବ ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଚୌଦ୍ୱାରରେ ଲକ୍ଷ୍ମୀ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି, ପୂଜା ମଣ୍ଡପ ଏବଂ ମୂର୍ତ୍ତି ନିର୍ମାଣ ଶେଷ। କୋଭିଡ କଟକଣା ମଧ୍ୟରେ ହେବ ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, କେନ୍ଦ୍ରାପଡ଼ାରେ 68 ପୂଜା ମଣ୍ଡପ। ଦୁର୍ଗାପୂଜା ଶେଷ ହେବା ପରେ ବିଭିନ୍ନ ଜଳାଶୟରେ ବିସର୍ଜିତ ହୋଇଛନ୍ତି ଗୋଷାଣୀ ମୂର୍ତ୍ତି। ଚଳିତ ବର୍ଷ ସହରରେ ଛୋଟ ବଡ଼ ପ୍ରାୟ 70ରୁ ଅଧିକ ଗୋଷାଣୀ ମୂର୍ତ୍ତିଙ୍କୁ ପୂଜା କରାଯାଇଥିଲା। ପୂଜା ପରେ ଅନେକ ମୂର୍ତ୍ତିଙ୍କୁ ବିସର୍ଜନ କରାଯାଇଛି ମଙ୍ଗଳାଘାଟରେ କରାଯାଇଥିବା ଅସ୍ଥାୟୀ ପୁଷ୍କରିଣୀରେ। ପଲିଥିନ ପାଲ ପକାଯାଇ କରାଯାଇଥିବା ଏହି ସବୁ ଅସ୍ଥାୟୀ ପୋଖରୀରୁ ମୂର୍ତ୍ତିଗୁଡ଼ିକର ଅବଶେଷ ବାହାର କରାଯାଇନଥିବାରୁ ସମ୍ପୃକ୍ତ ସ୍ଥାନ ଆବର୍ଜନାମୟ ହୋଇପଡ଼ିଛି।
पुष्करणी निकटरे पड़ी रही मूर्ति निर्माण पाई व्यवहृत बत्ता बाउंश छण और अन्यान्य बर्ज्यवस्तु मूर्ति व्यवहृत जरी और अन्यान्य सामग्री से पड़ रही विसर्जन पर संपृक्त स्थान में परिच्छन्नता विषय भूली जाइछि पौर संस्था केवल पॉलीथिन कढ़ा जाइछि वर्षा मूर्ति गुड़िकर अवशेष ओदा हो खत खाउछि मंगला नदी को विसर्जन जनित आवर्जनारु मुक्त करने अस्थायी पोखरी व्यवस्था कर मात्र से गुड़िकर आवर्जना सफा कर स्थानातर कर अपरिच्छन्न परिवेश सृष्टि वर्षा आवर्जना पड़ी रही दुर्गंध है से सबुर स्थानातर प्रति ध्यान दिया स्थानीय अधिवासी असंतोष प्रकाश पाई अस्थायी पोखरी निकट में श्मशान भली गदा हो रही गोसाणी मूर्ति वर्ज्य वस्तु अस्थायी पुष्करणी पानी से आवर्जना पड़ रही दुर्गंधमय और दूषित परिवेश सृष्टि यथाशीघ्र आवर्जना स्थानातर कर दावी हो पवित्र पुरी गर्व आमरी स्लोगान प्रति एभली स्थिति एक उपहास मत प्रकाश पा आपण मानंको स्वागत करुछे नायक बीच रिसोर्ट वर्ल्ड कप 83 रेस्टोरेंट क्रिकेट स्टार और फिल्डर चित्र रे सज्जित अंतरंग परिवेश संपन्न एक यूनिक फैमिली रेस्टोरेंट एठारे देशी और विदेशी स्वादिष्ट खाद्यर संभार इंडियन साउथ इंडियन कंटिनेंटल तंदूर चाइनीज और डेसर्ट तासंगकु ब्रेकफास्ट लंच डिनर स्नैक्स और स्टार्टर्स आसंतु 20% डिस्काउंट सहित अभुला मजा नियंतु आपनको अपेक्षा रे नायक बीच रिसोर्ट वर्ल्ड कप 83 रेस्टोरेंट सी बीच बंकी मानपुरी फोन नंबर 06752 255382 255383 255384 दर्शक बंधु आपण प्रतिध्वनि कार्यक्रम देखिले केवल नेटवर्क और यूट्यूब रे प्रसारित होउछि आमर कार्यक्रम आम कार्यक्रम संपर्क रे आपणक मतामत देबा सह लाइक शेयर और सब्सक्राइब करने को अनुरोध समस्तक पई सुसंवाद पुरी ब्रह्मगिरी रास्ता रे पुरी ठारु मात्र 3 किलोमीटर दूर सहर उपकंठरे मनोरम परिवेश मध्यरे प्रतिष्ठित प्रभु आखंडलमणि भव्य मंदिर आपणको देव दिव्य अनुभूति मंदिर प्रांगण रे एककालीन 2000 भक्त करिपारिबे प्रसाद सेवन विवाह व्रत निर्बंध जन्मदिन आदि मांगलिक कार्य तथा सभा समिति पई रहिछि समस्त सुविधा तबे डेरी काहे कि शीघ्र जोगाजोग करंतु फोन नंबर 7978444931 अथवा 8917377084 कोइलाडा खड़ीपदा पुरी आरक्षी अधीक्षक डॉक्टर कन्वर विशाल सिंह को जन्मदिन अवसर रे तांको शुभेच्छा जणाइबा सह बियासली काठी रे तयारी एक उपहार प्रदान करछंती युवो शिल्पी शाश्वत रंजन साहू बियासली काठी रे शिल्पी को द्वारा तयारी करा जायछि से जगन्नाथ महाप्रभु को श्रीमुख आरक्षी अधीक्षक को तांको कार्यालय रे साक्षात करी से एही उपहार प्रदान करछंती से কোটি হৃদয়ৰ নাথ বিশ্ব প্ৰাণ বিশ্বময় জগতৰ নাথ সে সৰ্বত্ৰ পৰিব্যাপ্ত সে সমস্ত ৰূপ আৰু অৰূপৰ আধাৰ
ପୁଣି ସର୍ବନାମ ଅନାମ ଅଣାକାର ସେ କୋଟି ହୃଦୟର ପ୍ରାଣବଲ୍ଲଭ କଳା ଠାକୁର ଜଗନ୍ନାଥ ସାମ୍ୟ ମୈତ୍ରୀ ଓ ମହାମାନବୀୟ ବିଶ୍ୱ ଚେତନାର ପ୍ରତୀକ ବୈଚିତ୍ର୍ୟମୟ ତାଙ୍କର ବଡ଼ଦେଉଳ ବୈଚିତ୍ର୍ୟମୟ ତାଙ୍କର ସେବା ପୂଜା ନୀତିକାନ୍ତି ବେଶ ଜାନି ଯାତ୍ରା ଓ ପର୍ବପର୍ବାଣୀ ସେ ମହାମହିମ ରାଜରାଜେଶ୍ୱର ପୁଣି ଆପାମର ଚାଣ୍ଡାଳଙ୍କ ଅତି ଆପଣାର ଚକାନୟନକୁ ଚାହିଁଦେଲେ ପତିତ ଉଦ୍ଧାର ପାଇଯାଏ କୈବଲ୍ୟ କଣିକାଏ ପାଇଦେଲେ ମଣିଷ ପାଇଯାଏ ମୋକ୍ଷ ସେ ଜୀବନ୍ତ ଠାକୁର ସେ ଲୀଳାମୟ ଲୀଳା ତାଙ୍କର ବିଚିତ୍ର କଳା ଶ୍ରୀମୁଖକୁ ଟିକିଏ ଚାହିଁଦେଲେ କି ଅପାଦ ପାଣିକୁ ଛୁଇଁଦେଲେ ନିସ୍ତରି ଯାଏ ମଣିଷ ପୂର୍ଣ୍ଣ ହୋଇଯାଏ ଜନ୍ମ ଜନ୍ମର ଆଶା ଶଙ୍ଖ ଓ ଚକ୍ର ଉହାଡ଼ରେ ସେ ଭକ୍ତଙ୍କୁ ଦିଅନ୍ତି ଅଭୟ ଆଶ୍ରୟ ତାଙ୍କ କରୁଣାରେ ପଙ୍ଗୁଗିରି ଲଙ୍ଘନ କରେ ଦୃଷ୍ଟିହୀନ ହୁଏ ଚକ୍ଷୁଷ୍ମାନ ତାଙ୍କ ଦୟାରେ ମଉଳା ଫୁଲରେ ସଞ୍ଚରି ଯାଏ ସତେଜତା ଯୋଜନ ଯୋଜନ ଦୂରରୁ ଭକ୍ତ ଆଣିଥିବା ପଦ୍ମଫୁଲ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ ଭଳି ପ୍ରତୀତ ହୁଏ ବର୍ଷର ବିଭିନ୍ନ ସମୟରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି ବିବିଧ ବେଶରେ ପ୍ରାତ୍ୟହିକ ବେଶ ବ୍ୟତୀତ ଏକୋଇଶଟି ବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ସ୍ୱର୍ଣ୍ଣ ଓ ନାନାଦି ରତ୍ନାଳଙ୍କାରରେ ସଜ୍ଜିତ ହେଉଥିବା ମହାପ୍ରଭୁ ପୁଷ୍ପରେ ଅଭିଷେକ ହୁଅନ୍ତି ପ୍ରଲମ୍ବିତ ପୁଷ୍ପ ଓ ଦୟଣାମାଳରେ ସେ ଝଟକନ୍ତି ସ୍ୱର୍ଣ୍ଣାଳଙ୍କାରରେ ସେ ଝଲସନ୍ତି ବିଭିନ୍ନ ପୁଷ୍ପର ମାଳା ସାଙ୍ଗକୁ କରପଲ୍ଲବ ଓ ନାକଚଣା ଆଦି ପୁଷ୍ପାଳଙ୍କାରରେ ସୁଶୋଭିତ ମହାପ୍ରଭୁ ଭକ୍ତମାନଙ୍କୁ କରନ୍ତି ଭାବବିହ୍ୱଳ ରଥଯାତ୍ରା ସମୟରେ ଟାହିଆ ଓ ଟୋପର ଦାରୁ ବିଗ୍ରହମାନଙ୍କୁ କରେ ଅପରୂପ ନୀଳ ଚକ୍ରର ଛାଇ ପଡୁଥିବା ଶଙ୍ଖ କ୍ଷେତ୍ରର ପଞ୍ଚକୋଶ ବ୍ୟାପୀ ଅଞ୍ଚଳର ସେବା ରହିଛି ମହାପ୍ରଭୁଙ୍କ ଜାନି ଯାତ୍ରା ଓ ନୀତି କାନ୍ତିରେ ଲୀଳାମୟଙ୍କ ଲୀଳାକ୍ଷେତ୍ର ଶ୍ରେଷ୍ଠ ଧାମ ଶ୍ରୀଧାମ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ଅଞ୍ଚଳରୁ ମହାପ୍ରଭୁଙ୍କ ଲାଗି ପାଇଁ ଆସିଥାଏ ଫୁଲ ଓ ତୁଳସୀ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ଓ ଜାନି ଯାତ୍ରାରେ ମହାପ୍ରଭୁଙ୍କ ସେବା ସହ ସଂଶ୍ଳିଷ୍ଟ ଥିବା ଏଭଳି ତିନୋଟି ଗ୍ରାମ ହେଲା ଶ୍ରୀକ୍ଷେତ୍ରର ଅନତି ଦୂରରେ ଅବସ୍ଥିତ ଜଗନ୍ନାଥ ବଲ୍ଲଭ ପୁରୁଷୋତ୍ତମ ବଲ୍ଲଭ ଓ ମଧୁବନ ବାଲିଆ ଗ୍ରାମ ଏହି ଗ୍ରାମ ସହିତ ରହିଛି ଶ୍ରୀମନ୍ଦିରର ଘନିଷ୍ଠ ସମ୍ପର୍କ ବହୁ ପ୍ରାଚୀନ କାଳରୁ ଗ୍ରାମବାସୀମାନେ ମହାପ୍ରଭୁଙ୍କର ସେବା କରିଆସୁଛନ୍ତି ଶ୍ରୀମନ୍ଦିର ସପ୍ତଲିପିରେ ଏହି ସେବାର ଉଲ୍ଲେଖ ରହିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରାପ୍ୟ ପାଉଣା ପାଉନଥିଲେ ମଧ୍ୟ ସେମାନେ ସେବାର ପରମ୍ପରାକୁ ଅବ୍ୟାହତ ଓ ଅକ୍ଷୁର୍ଣ୍ଣ ରଖିଆସିଛନ୍ତି ପୁରୀ ଭୁବନେଶ୍ୱର 203 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଐତିହ୍ୟ ସମ୍ପନ୍ନ ବୀର ହରେକୃଷ୍ଣପୁର ଗ୍ରାମ ଏହି ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥ ବଲ୍ଲଭ ଗ୍ରାମର ଐତିହ୍ୟ ଅନେକ ପ୍ରାଚୀନ ନାରିକେଳ ଓ ବିଭିନ୍ନ ବୃକ୍ଷରେ ସୁଶୋଭିତ ଏହି ଗ୍ରାମରେ ରହିଛି ଏକାଧିକ ଦେବ ମନ୍ଦିର ଗ୍ରାମ ମୁଣ୍ଡରେ କ୍ଷେତ୍ରପାଳ ମଧ୍ୟଭାଗରେ ଜଗନ୍ନାଥ ଓ ଶେଷ ମୁଣ୍ଡରେ ରହିଛି ମା ମଙ୍ଗଳାଙ୍କ ମନ୍ଦିର ଜଗନ୍ନାଥ ବଲ୍ଲଭ ଗ୍ରାମ ପକ୍ଷରୁ ରତ୍ନ ସିଂହାସନାରୂଢ଼ ମହାପ୍ରଭୁଙ୍କ ପାଇଁ ଯୋଗାଇ ଦିଆଯାଏ ସ୍ୱତନ୍ତ୍ର ଧରଣର ମାଳ ଓ ଚୂଳ ମଙ୍ଗଳା ମନ୍ଦିରରେ ଏହି ଫୁଲ ଓ ତୁଳସୀ ମାଳ ଗୁନ୍ଥାଯାଏ ନବାଙ୍କ ବା ମକର ସଂକ୍ରାନ୍ତି ଦେବସ୍ନାନ ପୂର୍ଣ୍ଣିମା ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଏକାଦଶୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ସ୍ୱତନ୍ତ୍ର ଶୈଳୀରେ ଗୁନ୍ଥା ଯାଉଥିବା ଏହି ଫୁଲ ଓ ତୁଳସୀ ମାଳ ଏଥିସହିତ ଠାକୁରଙ୍କୁ ଲାଗି ପାଇଁ ଦିଆଯାଏ ଚୂଳ ଜଗନ୍ନାଥ ବଲ୍ଲଭ ଗ୍ରାମ ପକ୍ଷରୁ ବାହାର ଚନ୍ଦନ 21 ଦିନ ଓ ଭିତର ଚନ୍ଦନ 21 ଦିନ ଏହିଭଳି 42 ଦିନ ମହାପ୍ରଭୁଙ୍କ ଲାଗି ପାଇଁ ଅର୍ପଣ କରାଯାଏ ଅଳକା ପ୍ରତିବର୍ଷ ମକର ସଂକ୍ରାନ୍ତି ପୂର୍ବଦିନ ଅର୍ଥାତ୍ ନବାଙ୍କ ଦିନ ଫୁଲମାଳ ଓ ତୁଳସୀର ଚୂଳ ସହିତ ଗ୍ରାମ ପକ୍ଷରୁ ଯୋଗାଇ ଦିଆଯାଏ ଜଳା କବରୀ ବେଣୀ ପରମ୍ପରା ଅନୁଯାୟୀ ଗ୍ରାମରୁ ମାଳ ଓ ଚୂଳ ଅଣାଯାଇ ପାଳିଆ ଖୁଣ୍ଟିଆଙ୍କୁ ହସ୍ତାନ୍ତର କରାଯାଏ ସେହିଭଳି ଦେବସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କ ବାଡ଼ରେ ମାଳ ଚୂଳ ଦିଆଯାଏ ଶ୍ରୀଗୁଣ୍ଡିଚା ଦିନ ନନ୍ଦିଘୋଷ ରଥ ଗୁଣ୍ଡିଚା ଘରେ ଲାଗିଲେ ମହାପ୍ରଭୁଙ୍କ ପାଇଁ ମାଳ ଓ ଚୂଳ ଯୋଗାଯାଇଥାଏ ବାହୁଡ଼ା ଏକାଦଶୀ ଦିନ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ଜଗନ୍ନାଥଙ୍କୁ ଲାଗି କରାଯିବା ପାଇଁ ଜଗନ୍ନାଥ ବଲ୍ଲଭ ଗ୍ରାମରୁ ଆସିଥାଏ ଅନୁରୂପ ମାଳ ଓ ଚୂଳ ଚନ୍ଦନ 42 ଦିନ ସୁଦର୍ଶନଙ୍କ ବାଡ଼ ପାଇଁ ଗୋଟିଏ ଲେଖାଏଁ ଅଳକା ଯୋଗାଯାଏ ଜଗନ୍ନାଥ ବଲ୍ଲଭ ଗ୍ରାମ ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯୋଗାଇ ଦିଆଯାଉଥିବା ସ୍ୱତନ୍ତ୍ର ଶୈଳୀରେ ତିଆରି ମାଳର ଲମ୍ବ 12 ହାତ ପଦ୍ମଫୁଲ ଗେଣ୍ଡୁ ତରାଟ ରଙ୍ଗଣୀ ଫୁଲ ତଥା ତୁଳସୀରେ ଗୁନ୍ଥା ହୁଏ ଏହି ମନଲୋଭା ମାଳ ମାଳରେ ଲାଗିଥାଏ ମୁଣ୍ଡମାଳି ରାମାନନ୍ଦୀ ଚିତା କାନ ଝୁମ୍ପା ଓ ନାକୁଆସି ମାଳରେ ଖଞ୍ଜା ଯାଇଥାଏ 29 ଝୁମ୍ପା ଶ୍ରୀମସ୍ତକରୁ ଶ୍ରୀପଦ ପର୍ଯ୍ୟନ୍ତ
ପ୍ରଲମ୍ବିତ ହୋଇଥାଏ ଏହି ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ମାଳ। ଡେଲାଙ୍ଗ, କଣାସ, ସତ୍ୟବାଦୀ, ବାଲିଗୁଆଳି, ଚନ୍ଦନପୁର ଓ ଗବକୁଣ୍ଡ ଆଦି ଗ୍ରାମରୁ ଏହି ମାଳ ପାଇଁ ଫୁଲ ସଂଗୃହୀତ ହୋଇଥାଏ। ଗାଁର ମାଳି ମହାପାତ୍ର ମାନେ ଏହି ଫୁଲମାଳ ଓ ଚୂଳ ଯୋଗାଇଥାନ୍ତି। ସେମାନେ ପ୍ରକୃତରେ ଖଣ୍ଡାୟତ ଜାତିର ଓ ସେମାନଙ୍କ ସାଙ୍ଗିଆ ବାରିକି, ମାତ୍ର ବର୍ତ୍ତମାନ ସେମାନେ ମହାପାତ୍ର ସାଙ୍ଗିଆରେ ପରିଚିତ। ପ୍ରଥମେ ଏହି ଗ୍ରାମରେ 8 ଘର ସେବାୟତ ଥିଲେ, ଏବେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇ 25ରେ ପହଞ୍ଚିଛି। ଗାଁରେ ମୋଟ 50 ଘର ମଧ୍ୟରୁ 25 ଘର ହେଉଛନ୍ତି ଏହି ଜାତିର। କୁହାଯାଏ ରାଜା ଇନ୍ଦ୍ରଦ୍ୟୁମ୍ନ ଦେବ ସେମାନଙ୍କୁ 19 ବାଟି 19 ମାଣ ଭୂ ସମ୍ପତ୍ତି ଦେଇଥିଲେ। ମାତ୍ର ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେବଙ୍କ ଦ୍ୱାରା ପ୍ରଦତ୍ତ ଏହି ଜମି ଏମାର ମଠ ଅଧୀନକୁ ଚାଲିଯାଇଥିଲା। ଇଂରେଜମାନେ 1803 ଖ୍ରୀଷ୍ଟାବ୍ଦରେ ପୁରୀ ଆସିଥିଲେ। କିଛି ମଠାଧୀଶ ଓ ସେବାୟତ ମାଣିକପାଟଣା ଗ୍ରାମ ନିକଟରେ ଇଂରେଜମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏଥିରେ ଖୁସ୍ ହୋଇ ଇଂରେଜମାନେ ଏମାର ମଠକୁ ଏହି ଜମି ଦେଇ ଦେଇଥିଲେ। ଲକ୍ଷ୍ମଣ ପଣ୍ଡାଙ୍କ ଦ୍ୱାରା ଶ୍ରୀମନ୍ଦିରର ସତ୍ୟଲିପି ପ୍ରସ୍ତୁତ କରାଯିବା ବେଳେ ଏହି ଗ୍ରାମବାସୀଙ୍କ ସହ ଯୋଗାଯୋଗ ନ କରି ଏମାର ମଠ ସହିତ ଯୋଗାଯୋଗ କରିଥିଲେ। ମଠ ସେବା କରୁଥିବାର ଦର୍ଶାଇବାରୁ ସେବାୟତମାନେ ସେମାନଙ୍କ ସତ୍ତ୍ୱରୁ ବଞ୍ଚିତ ହେଲେ। ପରବର୍ତ୍ତୀ ସମୟରେ ଏମାର ମଠ ସେବା ପାଇଁ ପ୍ରଦତ୍ତ ଏହି ଜମି ବିକ୍ରି କରିଦେଇଥିଲା, କିନ୍ତୁ ଗ୍ରାମବାସୀମାନେ ଏହା ସତ୍ତ୍ୱେ ଶ୍ରୀଜୀଉଙ୍କ ସେବା କରି ଆସୁଛନ୍ତି। ସମ୍ମିଳିତ ଶ୍ରମରେ ପ୍ରସ୍ତୁତ କରାଯାଏ ମହାପ୍ରଭୁଙ୍କୁ ଲାଗି ପାଇଁ ଉଦ୍ଦିଷ୍ଟ ଏହି ମାଳ ଓ ଚୂଳ। ଏହା ପ୍ରସ୍ତୁତ କରିବାକୁ ଲାଗିଥାଏ ପୁରା 2 ଦିନ ସମୟ। ଉପବାସ କରି ଅତି ଶୁଚିମନ୍ତ ହୋଇ ଓ ଶୁଦ୍ଧପୂତ ଭାବେ 10 ଜଣ ସେବକ ଏହା ପ୍ରସ୍ତୁତ କରନ୍ତି। ମାଳ ଓ ଚୂଳ ପ୍ରସ୍ତୁତ ହୋଇସାରିବା ପରେ ତାହା କଦଳୀ ପତ୍ରରେ ଘୋଡ଼ାଯାଇ ଶ୍ରୀକ୍ଷେତ୍ରକୁ ଅଣାଯାଏ। ଗାଁର 5 ଘର ମହାରଣା ମଧ୍ୟ ଏହି ସେବା ସହିତ ସଂଶ୍ଲିଷ୍ଟ। ସେମାନେ କଞ୍ଚା ବାଉଁଶରେ ପଞ୍ଜର, ଡାଲା ଓ ନିଶୁଣି ତିଆରି କରି ଯୋଗାନ୍ତି। ସେବାରେ ସହାୟତା ପାଇଁ ଗଜପତି ମହାରାଜା ଜଣେ ବାରିକଙ୍କୁ ନିୟୋଜିତ କରିଥିଲେ, ମାତ୍ର ଏବେ କେହି ଏ ସେବା କରୁନାହାନ୍ତି। ମାଳ ଓ ଚୂଳ ଆଗେ ଆଗେ ପୂର୍ବରୁ ଢୋଲ ବଜାଇ ପଟୁଆରରେ ଆସୁଥିଲେ ଢୋଲିଆ। ଏଥିପାଇଁ ଢୋଲିଆଙ୍କୁ ଦିଆଯାଉଥିଲା ମାଣେ 25 ଡିସମିଲ୍ ଜମି, କିନ୍ତୁ ଆଉ ଢୋଲ ବଜାଯାଉ ନାହିଁ। ଘଣ୍ଟ ବଜାଯାଇ ଅଣାଯାଉଛି ମହାପ୍ରଭୁଙ୍କ ମାଳ ଓ ଚୂଳ। 4 ଜଣ ମାଳ ଓ ଚୂଳ ନେଇ ଆସିଥାନ୍ତି ଶ୍ରୀକ୍ଷେତ୍ର। 2 ଜଣ ମାଳ ଓ ଚୂଳ ଲଦା ହୋଇଥିବା ନିଶୁଣି ଧରନ୍ତି, ଅନ୍ୟ 2 ଜଣ ତାହା ଜଗନ୍ତି। ପୂର୍ବରୁ ଜଗନ୍ନାଥ ମନ୍ଦିର ପୋଲିସ ଗ୍ରାମକୁ ଯାଇ ମାଳ ଓ ଚୂଳ ସହ ଆସୁଥିଲେ, ଏବେ ଆଉ ସେ ପ୍ରଥା ନାହିଁ। ଜଗନ୍ନାଥ ବଲ୍ଲଭ ଗ୍ରାମ ନିକଟରେ ଅବସ୍ଥିତ ପୁରୁଷୋତ୍ତମ ବଲ୍ଲଭ ଗ୍ରାମ, ଶ୍ରୀମନ୍ଦିର ସହ ଏହି ଗ୍ରାମର ମଧ୍ୟ ରହିଛି ସେବାର ସମ୍ପର୍କ। ଏହି ଗ୍ରାମରୁ ବଡ଼ ଠାକୁରଙ୍କୁ ଲାଗି ପାଇଁ ଆସେ ପଦ୍ମଫୁଲ, ତୁଳସୀ ଓ ବିଭିନ୍ନ ପୁଷ୍ପ। ନବାଙ୍କ, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଏକାଦଶୀ ଏବଂ ସୁନାବେଶରେ ଠାକୁର ଏହି ଫୁଲ ଓ ତୁଳସୀ ଲାଗି ହୋଇଥାନ୍ତି। ଏହାଛଡ଼ା କାର୍ତ୍ତିକ ମାସ ସାରା ଶ୍ରୀ ବିଗ୍ରହମାନଙ୍କୁ ଲାଗି ପାଇଁ ପୁରୁଷୋତ୍ତମ ବଲ୍ଲଭ ଗ୍ରାମରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସେ ଫୁଲ ଓ ତୁଳସୀ। ଚନ୍ଦନ ଯାତ୍ରା 42 ଦିନ ଯାକ ବଡ଼ ଠାକୁରଙ୍କ ପାଇଁ ଏହି ଗ୍ରାମରୁ ଆସିଥାଏ ଫୁଲମାଳ। ପ୍ରଥମେ ଏହି ସେବା କରୁଥିଲେ ଗ୍ରାମର 3 ଘର, ଏବେ ସେମାନଙ୍କ ସଂଖ୍ୟା 7-8 ଘରକୁ ବୃଦ୍ଧି ପାଇଲାଣି। ଏହି ସେବା ପାଇଁ ସେମାନଙ୍କୁ କିଣିବାକୁ ପଡ଼ୁଛି ଫୁଲ। ବାଜା ବଜାଯାଇ ଏହି ଗ୍ରାମରୁ ଆସେ ଫୁଲ ଓ ତୁଳସୀ। ଏଥିପାଇଁ ଜଣେ ବାଜାବାଲା ଖଞ୍ଜା, ସେଥିପାଇଁ ତାଙ୍କୁ ମିଳିଛି ମାଣେ ଜମି। ଏବେ ବି ସେ ଏହି ସେବା କରୁଛନ୍ତି। ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନଙ୍କ ଦ୍ୱାରା ଗେଣ୍ଡୁ, ରଙ୍ଗଣୀ, ମଲ୍ଲି, ଚମ୍ପା, ପଦ୍ମ ଓ ତୁଳସୀରେ ପ୍ରସ୍ତୁତ କରାଯାଇ ଆସୁଛି ମାଳା। ପୁରୀର ରଣା ପରିବାର ଏହି ଗ୍ରାମରୁ ଜଗନ୍ନାଥଙ୍କ ପାଇଁ ଫୁଲମାଳ ଆଣନ୍ତି। ଏହି ପୁରାତନ ଗ୍ରାମରେ ରହିଛି 45 ଘର, ସେମାନଙ୍କ ମଧ୍ୟରୁ 7-8 ଖଣ୍ଡାୟତ ଘର ଏହି ସେବାରେ ନିୟୋଜିତ। ଜଗନ୍ନାଥ ବଲ୍ଲଭ ଭଳି ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନଙ୍କୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରାପ୍ୟ ପାଉଣା ମିଳେ ନାହିଁ, ଅଥଚ ପୂର୍ବରୁ ଏମାନେ ହିତା ପାଉଥିଲେ। ଶ୍ରୀଜୀଉମାନଙ୍କ ସେବା ସହ ସମ୍ପର୍କ ଥିବା ଆଉ ଏକ ଗ୍ରାମ ହେଲା ମଧୁବନ ବାଲିଆ ଗ୍ରାମ। ପୁରୁଷୋତ୍ତମ ବଲ୍ଲଭ ଠାରୁ କିଛି ଦୂରରେ ଅବସ୍ଥିତ ପୁରୀ ସଦରର 40 ବାଟିଆ ପଞ୍ଚାୟତ ଅନ୍ତର୍ଗତ ଏହି ଗ୍ରାମରେ ମହାପ୍ରଭୁଙ୍କ ପାଇଁ ଫୁଲମାଳ ପ୍ରସ୍ତୁତ କରାଯାଇଥାଏ। ପୁରୀ ଠାରୁ ପ୍ରାୟ 9 କିଲୋମିଟର ଦୂରବର୍ତ୍ତୀ ମଧୁବନ ବାଲିଆ ଗ୍ରାମରେ ମାଳ ଗୁନ୍ଥନ୍ତି 6 ଘର ସେବାକାରୀ। ରାଘବ ଦାସ ମଠ ମାଧ୍ୟମରେ ସେମାନେ ଯୋଗାଇଥାନ୍ତି ଏହି ଫୁଲମାଳ। ନବାଙ୍କ, ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଏକାଦଶୀ ବା ସୁନାବେଶ ଦିନ ମଧୁବାଲିଆ ଗ୍ରାମରୁ ଆସିଥାଏ ଫୁଲମାଳ। ଭାଦ୍ରବ ମାସରେ ସୁନିଆ ବା ବାମନ ଜନ୍ମ ଅବସରରେ ରାଜା ଘର ପାଇଁ ସେମାନେ ପ୍ରସ୍ତୁତ କରିଥାନ୍ତି ସୁଦୃଶ୍ୟ ଫୁଲ ଚାନ୍ଦୁଆ। ବିଭିନ୍ନ ବର୍ଣ୍ଣର ପୁଷ୍ପରେ ଏହି ଚାନ୍ଦୁଆ ତିଆରି ହୁଏ। ଦୋଳ ପୂର୍ଣ୍ଣିମା ଦିନ ଏହି ଗ୍ରାମରୁ ଫୁଲର ଛତି ଆସିବାର ପରମ୍ପରା ରହିଛି।
ଚନ୍ଦନ ଯାତ୍ରା 42 ଦିନ ମଧୁବନ ବାଲିଆର ସେବାକାରୀମାନେ ଗୋଟିଏ ଲେଖାଏଁ ଅଳକା ଯୋଗାଇଥାନ୍ତି। ଏ ବାବଦରେ ରାଘବ ଦାସ ମଠ ଦେଇଥାଏ ମାତ୍ର 40 ଟଙ୍କା। ଏହି ପାରିଶ୍ରମିକ ଅତ୍ୟନ୍ତ ନଗଣ୍ୟ ହେଲେ ମଧ୍ୟ ଏ ସେବା ଛାଡ଼ିବାକୁ କେହି ପ୍ରସ୍ତୁତ ନୁହନ୍ତି। ଶ୍ରମ ପାଇଁ ପାରିଶ୍ରମିକ ନୁହେଁ, ସେବା ହିଁ ସବୁକିଛି। ସେବା ହିଁ ସେମାନଙ୍କ ଆନନ୍ଦ ଓ ପରିତୃପ୍ତି। ଜଗନ୍ନାଥ ବଲ୍ଲଭ ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଠାରୁ କୌଣସି ପାଉଣା ପାଆନ୍ତି ନାହିଁ। ଜାଗିର ଜମି ଭୋଗ ଦଖଲ କରିଥିବା ଏମାର ମଠ ଏହି ସେବା କରିବାର କଥା, କିନ୍ତୁ ମଠ ତାହା କରୁନାହିଁ। ଏଥିପାଇଁ ଗ୍ରାମବାସୀମାନଙ୍କର କ୍ଷୋଭ ନାହିଁ। ମହାପ୍ରଭୁଙ୍କ ସେବାରୁ ସେମାନଙ୍କୁ ମିଳେ ଅନନ୍ୟ ଆନନ୍ଦର ଅନୁଭୂତି। ଉତ୍ତର ପିଢ଼ିଙ୍କ ପାଇଁ ସେବାର ଏହି ମହାନ ଅଧିକାର ଓ ପରମ୍ପରା ସେମାନେ ରଖିଯିବା ପାଇଁ ଚାହାନ୍ତି। ଜଗନ୍ନାଥ ବଲ୍ଲଭ ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଠାରୁ କୌଣସି ପାଉଣା ପାଆନ୍ତି ନାହିଁ। ଜାଗିର ଜମି ଭୋଗ ଦଖଲ କରିଥିବା ଏମାର ମଠ ଏହି ସେବା କରିବାର କଥା, କିନ୍ତୁ ମଠ ତାହା କରୁନାହିଁ। ଏଥିପାଇଁ ଗ୍ରାମବାସୀମାନଙ୍କର କ୍ଷୋଭ ନାହିଁ। ମହାପ୍ରଭୁଙ୍କ ସେବାରୁ ସେମାନଙ୍କୁ ମିଳେ ଅନନ୍ୟ ଆନନ୍ଦର ଅନୁଭୂତି। ଉତ୍ତର ପିଢ଼ିଙ୍କ ପାଇଁ ସେବାର ଏହି ମହାନ ଅଧିକାର ଓ ପରମ୍ପରା ସେମାନେ ରଖିଯିବା ପାଇଁ ଚାହାନ୍ତି। ପ୍ରାପ୍ୟ ପାଉଣା ନ ମିଳିଲେ ମଧ୍ୟ ସେବା କରିବାରେ ସେମାନଙ୍କର କୁଣ୍ଠା କିମ୍ବା କାର୍ପଣ୍ୟ ନାହିଁ। ତେବେ ସେମାନେ ସେବା କରିବାରେ ସମ୍ମୁଖୀନ ହେଉଥିବା ସମସ୍ୟାଟି ହେଲା ଫୁଲ ଯୋଗାଡ଼ କରିବା। ଗ୍ରାମରେ ସେମାନଙ୍କର ନିଜସ୍ୱ ଫୁଲ କିମ୍ବା ତୁଳସୀ ବଗିଚା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବହୁ ଉନ୍ନୟନ କାର୍ଯ୍ୟ ସହିତ ସେବାୟତମାନଙ୍କ କଲ୍ୟାଣ ପାଇଁ ପ୍ରଦାନ କରାଯାଉଛି ବହୁବିଧ ପଦକ୍ଷେପ, କିନ୍ତୁ ଫୁଲ ଓ ତୁଳସୀ ବଗିଚା କରିବା ପାଇଁ ଏହିସବୁ ଗ୍ରାମର ସେବାକାରୀମାନଙ୍କୁ ଜମି ଯୋଗାଇ ଦିଆଯାଉ ନାହିଁ। ସେ ଅଞ୍ଚଳରେ ମହାପ୍ରଭୁଙ୍କର ଅନେକ ଜମି ରହିଛି। ଜମି ଖଣ୍ଡେ ଯୋଗାଇ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ କରି କରି ସେମାନେ ଥକି ପଡ଼ିଲେଣି, କିନ୍ତୁ ପ୍ରଶାସନ ସେମାନଙ୍କ ନିବେଦନ ପ୍ରତି କର୍ଣ୍ଣପାତ କରୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରନ୍ତି। ଏହା ସତ୍ତ୍ୱେ ସେମାନେ ଏହି ସେବା କରିବାକୁ ପ୍ରସ୍ତୁତ, କାରଣ ମହାପ୍ରଭୁଙ୍କ ସେବାକୁ ସେମାନେ ବିବେଚନା କରନ୍ତି ପରମ ସୌଭାଗ୍ୟ। ସେବାର ସୁଯୋଗ ଓ ସୌଭାଗ୍ୟ ହାତ ଛଡ଼ା ସେମାନେ କରିବେ ବା କାହିଁକି। ଜଗନ୍ନାଥ ବଲ୍ଲଭ ଗ୍ରାମର ମଙ୍ଗୁଳି ବାରିକି କହନ୍ତି, ଆପଣ କେତେ ଘର ମିଶିକିରି ୟାକୁ କରୁଛନ୍ତି? 8-10 ପୁରୁଷାନୁକ୍ରମରେ ଆପଣ ଏମିତି କରି ଆସୁଛନ୍ତି? ଏ ଫୁଲ ତୁଳସୀ ଗୁନ୍ଥିକିରି ଦଉଛନ୍ତି? କୋଉ ଠାକୁରଙ୍କ ପାଇଁ ଦିଅନ୍ତି ଆପଣ? ଲକ୍ଷ୍ମଣ ମହାପାତ୍ର କହନ୍ତି, ନବାଙ୍କ ରାଣୀ ଆମର ଭେଷ ଏଇଟା, ଏଥିରେ ମହାଲକ୍ଷ୍ମୀ ଯାଇଛନ୍ତି ବାପରେ, ଆଜି ଯେଉଁ ମକର ଭାର ନେଇକି ଆସିବେ ତା ସହିତ ରାଣୀ ଆମର ଏଇ ଭେଷଟିକି ଦାନ କରିଛନ୍ତି। ସେ ଭେଷଟିକି ଆମ ଏଇ ଜଗନ୍ନାଥ ବଲ୍ଲଭର ଆମର ଏ କେଜଣ ସେବାକାରୀ ଏ ଭେଷଟିକି ଆମେ ତିଆରି କରି ନବାଙ୍କରେ ନେଇକି ଯାଉଛୁ। ଇଏ ହେଉଛି ଇନ୍ଦ୍ରଲୋଭନ ମହାରାଜାଙ୍କ ଅମଳରୁ ଆଜ୍ଞା ଭେଷ, ଇଏ ପୂର୍ବ ଅନୁସାରେ ବାପା ଘୋଷୀ ବାପା ଅମଳରେ ଆମେ ଏ ଭେଷ କରିକି ଆସୁଛୁ ଆଜ୍ଞା। ଶ୍ରୀମନ୍ଦିର ପ୍ରଶାସନ ଆମକୁ ଆଜ୍ଞା ଆଜି ପର୍ଯ୍ୟନ୍ତ କିଛି ପାରିଶ୍ରମିକ ଦେଇନାହାନ୍ତି। ସେ ଦେଇଥିଲେ 19 ବାଟି 19 ବାଣୀ ସମ୍ପତ୍ତି, ସେ ସମ୍ପତ୍ତି ଆଜ୍ଞା ଆମର ସେମିତି ଗଚ୍ଛିତ ଅଛି, ତାକୁ ବଳପୂର୍ବକ ଏମାର ମଠ ଆଜ୍ଞା ତାକୁ ସେବା ଆଜ୍ଞା ଆମର ସେମିତି ଚାଲୁ ରହିଛି। ଆଜି ପର୍ଯ୍ୟନ୍ତ ଆମେ ବି ବନ୍ଦ କରିନୁ ସେ ସେବାକୁ ଆଜ୍ଞା। ସେଇ ଅନୁସାରେ ଆମେ ଆଜ୍ଞା ପ୍ରଶାସନକୁ ଆଜ୍ଞା ଜଣେଇଲେ ବି ପ୍ରଶାସନ ଆମ କଥା କେହି ବୁଝୁନାହାନ୍ତି ଆଜ୍ଞା। ଆଗାମୀ ଦିନରେ କ'ଣ ହେବ ଏ ସେବା ତା ବି ଆମେ କିଛି କହିପାରୁନୁ ଆଜ୍ଞା। ଆମେ ଚାହୁଁଛୁ ଆମର ରେକର୍ଡ଼ ଆଇଟିକି ରହୁ, ସେବାର ଏ ଯେଉଁ ସେବା ଯେଉଁ ରହିଛି ଆମର ଆମକୁ କିଛି ପ୍ରଶାସନ ତରଫରୁ ଆମକୁ କିଛି ପ୍ରୋଟେକ୍ସନ୍ ଦିଆଯାଉ। ପାରିଶ୍ରମିକ ନ ଦେଲେ ବି ସତେ ଆମକୁ କିଛି ଜାଗା ଦେଇକି ଆମେ ଫୁଲ ଫୁଲ ଏଇ ଲଗାଇବାକୁ ଆମକୁ ଭାରି କଷ୍ଟ ହେଉଛି, ବହୁତ ବାହାରୁ କିଣିବାକୁ ଆମକୁ ଇଏ ପଡ଼ୁଛି, ବୁଲିବାକୁ ବି ପଡ଼ୁଛି। ଏହି ସମୟ ଆଜ୍ଞା ଏହାକୁ ଆମେ ଅନୁରୋଧ କରୁଛୁ ଆଜ୍ଞା। ଆଇନ ମନ୍ତ୍ରୀଙ୍କୁ ଦିଆହେଇଛି ଆଉ ଅଫିସ ଆମର ପ୍ରଶାସନମାନଙ୍କୁ ଦିଆହେଇଛି, ସେ ଆମ କଥା କେହି ବୁଝୁନାହାନ୍ତି। ସେବାକାରୀ ଶତ୍ରୁଘ୍ନ ମହାପାତ୍ର କହନ୍ତି, ସେବା ଆମର ପରମ୍ପରା ଆଜ୍ଞା, ଜେଜେବାପା ମୂଳରୁ କ'ଣ କରିବୁ ଆଜ୍ଞା। ଗୋଟେ ଠାକୁର ସେବା କାହାକୁ ମିଳିବା ପରମ୍ପରା, ଯେତେବେଳେ ଜେଜେବାପା ମାନେ କରି ଆସୁଛନ୍ତି ଆମେ ବାଧ୍ୟ ହେଉଛୁ କରିବାକୁ ଆଉ କ'ଣ କରିବୁ। କୌଣସି ମତେ ଆମକୁ ଠାକୁରଙ୍କର ଗୋଟେ ସେବା ପାଇଁକା ଆମକୁ ଗୋଟେ ପ୍ରାପ୍ୟ ମିଳୁ କି ନହେଲେ ଆମ ସେବାର କୌଣସି ଗୋଟେ ପ୍ରମାଣ ବି ରହୁ। ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହନ୍ତି, ଆଜ୍ଞା ଠାକୁରଙ୍କର ଅବଦାନ ସବୁ ଆଉ ତାଙ୍କ ପୂର୍ବପୁରୁଷରୁ ଏ ଜିନିଷ ସବୁ ଆମର ଜାରି ରଖିଛି। ଆମ ଜେଜେ କରୁଥିଲେ, ବାପା କରୁଥିଲେ, ଏବଂ ବାପା ମଧ୍ୟ ଆମକୁ କିଛି ଏଥିରେ ଶିଖାଇ ଦେଇଯାଇଛନ୍ତି ଯେ ତୁମେ ଏ କାର୍ଯ୍ୟ କରିବ ଆଉ ତୁମ ପିଲାମାନଙ୍କୁ ମଧ୍ୟ ତୁମେ ଶିଖାଇ ଦେଇଯିବ। ତେଣୁକରି ଆମେ ସେଥିରେ ଅବ୍ୟାହତ ଅଛୁ, ଠାକୁରଙ୍କ ସେବା କରିଚାଲିଛୁ। ଭଗବାନ ବହୁତ ଭଲରେ ରଖିଛନ୍ତି ଆମକୁ, ଆଉ ଯିଏ ଯେମିତି କର୍ମ କରୁଛି ଠାକୁରଙ୍କର ସିଏ ସେମିତି ଫଳ ପାଉଛି, ଆମେ ମଧ୍ୟ ବହୁତ ଫଳ ପାଇଛୁ ଠାକୁରଙ୍କୁ ଆଜ୍ଞା। ବହୁତ ପ୍ରଶାସନ ପାଖକୁ ଆମେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ଆମକୁ କୌଣସି ପ୍ରକାର ସେ କୌଣସି ପ୍ରକାର ବାର୍ତ୍ତା ଆମକୁ ଶୁଣାଉନାହାନ୍ତି, ବାରମ୍ବାର ନିରାଶ କରୁଛନ୍ତି। ନିରାଶ କରିବା ପରେ ଆମ ଜେଜେବାପାଙ୍କ ଅମଳରୁ କିମ୍ବା ତାଙ୍କ ଅମଳରୁ କୌଣସି ପ୍ରକାର ଏମାନେ ଇଏ କରେ ଯେ କୌଣସି ପ୍ରକାର କୌଣସି ଆମକୁ କିଛି ନ ଜଣେଇ ତାଙ୍କଠାରୁ କୌଣସି ପ୍ରକାର ଜାଗା ବାଡ଼ି ସବୁ ଥିଲା
ସବୁ ନେଇ ପଳାଇଛନ୍ତି, କୌଣସି ପ୍ରକାର ଏମାନେ ଆମ କଥା ଶୁଣୁନାହାନ୍ତି, ବାରମ୍ବାର ଦୌଡ଼ିବା ସତ୍ତ୍ୱେ କିଛି କାର୍ଯ୍ୟ ମଧ୍ୟ ଏମାନେ କରୁନାହାନ୍ତି, କିନ୍ତୁ ଏମାନେ ଶିଖେଇ ଦେଇ ଯେହେତୁ ଯାଇଛନ୍ତି ଆମକୁ, ଆମେ ଏ କାର୍ଯ୍ୟ ଜାରି ରଖିଛୁ ଆଉ ଆଗାମୀ ଦିନରେ କେତେ ଦିନ ପର୍ଯ୍ୟନ୍ତ ଚାଲିବ କ'ଣ ହେବ ସେଇଟା ମଧ୍ୟ ଆମେ କହିପାରିବୁନି, ଆଉ ତା ସହିତ ଆଗକୁ ଯଦି ଆମ ସହିତ କ'ଣ ବି ସେମାନେ କ'ଣ କରନ୍ତି ଆମେ ବାଧ୍ୟ ହେଇକରି ଧର୍ମଘଟ କରିପାରୁ, ନଚେତ ରାଜରାସ୍ତାକୁ ଓହ୍ଲାଇବୁ, ନଚେତ ହାଇକୋର୍ଟ ଯାଇପାରୁ କି ସୁପ୍ରିମକୋର୍ଟ ଯାଇପାରୁ, ଏମିତି ମଧ୍ୟ କିଛି କରିବା ପାଇଁ ଆମେ ମଧ୍ୟ ଅଚ୍ଛ ସଂକଳ୍ପବଦ୍ଧ ନେଇଛୁ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ମେଘୁଆ ରହିବା ସହ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ମେଘୁଆ ଥିଲା ଓ ଦିନ ସାରା ମେଘାଚ୍ଛନ୍ନ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଘୂର୍ଣ୍ଣିବଳୟ ଓ ଲଘୁଚାପ କ୍ଷେତ୍ର ଯୋଗୁଁ ସହରର ପାଗ ଆଗାମୀ 24 ଘଣ୍ଟାରେ ଅପରିବର୍ତ୍ତିତ ରହିବ। ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ, ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.0°C ଓ ସର୍ବନିମ୍ନ ତାପମାତ୍ରା 26.8°C ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 87% ଥିବାବେଳେ ଅପରାହ୍ନରେ ମଧ୍ୟ 87% ରହିଥିଲା। ଗତ 24 ଘଣ୍ଟାରେ ସହରରେ 10.4 mm ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।